ବଦଳୁଛି ସମୟ ଆଉ ତା ସାଙ୍ଗରେ ଯୁବପିଢ଼ିଙ୍କର ଚଏସ୍। ବର୍ତ୍ତମାନ ଯୁବପିଢ଼ିଙ୍କର ସବୁଠୁ ପସନ୍ଦିତା ହେଉଛି ସ୍ପୋର୍ଟସ୍ ବାଇକ୍। ତେବେ ସ୍ପୋର୍ଟସ୍ ବାଇକ୍କୁ ନେଇ ଅନେକଙ୍କର ଅନେକ କମ୍ପାନୀର ବାଇକ୍ ଉପରେ ପସନ୍ଦ ଥାଇପାରେ, କିନ୍ତୁ ବର୍ତ୍ତମାନ ସମୟକୁ ଦେଖିଲେ ପେଟ୍ରୋଲ ବାଇକ୍ ଅପେକ୍ଷା ଇଲେକ୍ଟ୍ରିର ସ୍ପୋର୍ଟସ୍ ବାଇକ୍ ମଧ୍ୟ ମାର୍କେଟକୁ ଆସିଲାଣି। ସମଗ୍ର ବିଶ୍ୱରେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଯେ ସମସ୍ତ ଅଟୋ ନିର୍ମାତା ସବୁବେଳେ ବଜାରକୁ ନୂଆ ବାଇକ୍, ସ୍କୁଟର କିମ୍ବା କାର୍ ଲଞ୍ଚ କରୁଛନ୍ତି, ଯାହାକି ଦେଖିବାକୁ ଯେତିକି ଆକର୍ଷଣୀୟ ତା ସାଙ୍ଗକୁ କମ୍ ଖର୍ଚ୍ଚରେ ଅଧିକ ମାଇଲେଜ। ବର୍ତ୍ତମାନ ଏହିପରି ଏକ ଇଲେକ୍ଟ୍ରିକ୍ ବାଇକ୍ ମାର୍କେଟକୁ ଆସିଛି, ଯାହାକି କୌଣସି ସ୍ପୋର୍ଟସ୍ ବାଇକ୍ ଠାରୁ କମ୍ ନୁହେଁ। ଲସ୍ ଭେଗାସରେ ଚାଲିଥିବା ସିଇଏସ୍ 2020 କାନାଡିଆନ୍ ଷ୍ଟାର୍ଟଅପ୍ ଡେମନ୍ ମୋଟର୍ସ ହାଇପର୍ ଫାଇଟର କୋଲୋସସ୍ ଇଲେକ୍ଟ୍ରିକ୍ ସ୍ପୋର୍ଟସ୍ ବାଇକ୍ ଉପସ୍ଥାପନ କରିଛି, ଯାହାକି କୌଣସି ପେଟ୍ରୋଲ ସ୍ପୋର୍ଟସ୍ ବାଇକ୍ ଠାରୁ କିଛି କମ୍ ନୁହେଁ। ଏହାର ସର୍ବୋଚ୍ଚ ବେଗ ହେଉଛି ଘଣ୍ଟା ପ୍ରତି 273 କିଲୋମିଟର। ଏହି ବାଇକ୍ରେ 20 କିଲୋଗ୍ରାମର ବ୍ୟାଟେରୀ ଦିଆଯାଇଛି, ଯାହା ଗୋଟାଏ ଥର ଚାର୍ଜରେ 235 କିଲୋମିଟର ଦୂରତା ପର୍ଯ୍ୟନ୍ତ ଅତିକ୍ରମ କରିବ। କେବଳ ଏତିକି ନୁହେଁ, 200 HP ଶକ୍ତି କ୍ଷମତା ସହିତ ଏହି ବାଇକ୍ 100 କିଲୋମିଟର ବେଗରେ ପହଞ୍ଚିବାକୁ ମାତ୍ର 3 ସେକେଣ୍ଡ ସମୟ ନେଇଥାଏ। ଏହି ବାଇକ୍ର ମୂଲ୍ୟ $35,000 ଅର୍ଥାତ୍ $26,00,000। ବିଭିନ୍ନ ପ୍ରକାରର ଇଲେକ୍ଟ୍ରିକ୍ ବାଇକ୍ ଯାହା ବର୍ତ୍ତମାନ ସ୍ପୋର୍ଟସ୍ ଲୁକ୍ରେ ଆସୁଛି, ଯାହାକି ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରୁଛି। ତେବେ ଏହି ମଡେଲର ବୁକିଂ ବର୍ତ୍ତମାନ ଆମେରିକାରେ ଆରମ୍ଭ ହୋଇଯାଇଛି। ତେବେ ଯୁବପିଢ଼ିମାନଙ୍କର ପ୍ରଥମ ପସନ୍ଦ ସ୍ପୋର୍ଟସ୍ ବାଇକ୍ ହୋଇଥିବା ବେଳେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ବାଇକ୍ ଭାରତରେ କେବେ ଆସୁଛି ଏବଂ ଯୁବପିଢ଼ିଙ୍କ ହାତରେ କେବେ ଲାଗୁଛି।